କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗସ୍ତ ଅବସରରେ ସେ ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଶ୍ରୀ ଗଡ଼କରୀ ମଧ୍ୟ ଝାରସୁଗୁଡ଼ା ଓ ବରଗଡ଼ ମଧ୍ୟରେ ସୁଦୀର୍ଘ ସମ୍ପର୍କ ସେତୁର ଶିଳାନ୍ୟାସ କରିବେ। ଦେଖିବା ଏ ସମ୍ପର୍କରେ ଏହି ରିପୋର୍ଟ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଝାରସୁଗୁଡ଼ା ଜିଲ୍ଲାର ପୂଜାରୀପାଲିରୁ ବରଗଡ଼ ଜିଲ୍ଲା ଜରିମୁଲି ଯାଏଁ ପ୍ରସ୍ତାବିତ 3 କିଲୋମିଟର ସୁଦୀର୍ଘ ସମ୍ପର୍କ ସେତୁର ଶିଳାନ୍ୟାସ ଗୁରୁବାର ଦିନ କରିବେ। ପ୍ରଥମ ପର୍ଯ୍ୟାୟରେ 272 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ସେତୁ ରାଜ୍ୟର ଅନ୍ୟତମ ସୁଦୀର୍ଘ ସେତୁ ହେବ। ଏଥିପାଇଁ ଲଖନପୁର ବ୍ଲକ ଭିକମପାଲିଠାରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଝାରସୁଗୁଡ଼ା ଜିଲ୍ଲାର ଭିକମପାଲି ନିକଟ ପୂଜାରୀପାଲିରୁ ଅପରପଟରେ ଥିବା ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଜରିମୁଲିର ପ୍ରକୃତ ଦୂରତା କେବଳ 12 କିଲୋମିଟର। କିନ୍ତୁ ବର୍ତ୍ତମାନ ସଡ଼କ ପଥରେ ଅମ୍ବାଭୋନାରୁ ସମ୍ବଲପୁର, ଝାରସୁଗୁଡ଼ା, କନକତୋରା ରାସ୍ତାରେ ଗଲେ ଏହି ଦୂରତା ପ୍ରାୟ 155 କିଲୋମିଟର ହୋଇଥାଏ। ଜରିମୁଲିରୁ ପୂଜାରୀପାଲି ପର୍ଯ୍ୟନ୍ତ ଏହି ସେତୁ ଦ୍ୱାରା ବରଗଡ଼ ଏବଂ ଝାରସୁଗୁଡ଼ାର ବହୁ ଦୂରଗ୍ରାମ ସହିତ ଅଳ୍ପ ସମୟରେ ସଂଯୋଗ ସ୍ଥାପନ କରାଯାଇପାରିବ। ବୁଲି କିନ୍ଦ୍ରି ଗଲା ବେଲେ ମିନିମମ୍ 90 କିଲୋମିଟର ପାଖାପାଖି ପଡୁଥିଲା, 90 100 ପାଖାପାଖି ପଡୁଥିଲା। ଆମେ ଯାଉଥିଲୁ ପହଲା ଛତିଶଗଡ଼ ଢୁକୁଥିଲୁ ଆଜ୍ଞା। ଛତିଶଗଡ଼ରୁ ସରିଆ ହେଇକିରି ଆମେ କିନ୍ଦ୍ରିକିରି ଯାଉଥିଲୁ। ଏହି ସେତୁ ଦେଇ ଛତିଶଗଡ଼ ରାଜ୍ୟ ସହିତ ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଖୁବ୍ କମ୍ ସମୟରେ ଯାତାୟାତ କରିହେବ। ଖାଲି ଏତିକି ନୁହେଁ, ଏହି ସେତୁ ନିର୍ମାଣ ପରେ ପଡ଼ୋଶୀ ରାଜ୍ୟ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଗମନାଗମନ ସହଜ, ନିରାପଦ ହେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଆଦାନ ପ୍ରଦାନର ପ୍ରସାର ସହ ବାଣିଜ୍ୟ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଏହି ସେତୁ ଦ୍ୱାରା ବିଚ୍ଛିନ୍ନ ହୋଇ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ବସବାସ କରୁଥିବା ଲୋକଙ୍କ ପିଢ଼ି ପିଢ଼ିର ସ୍ୱପ୍ନ ସାକାର ହେବ। ଏ ସେତୁ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଇଏ ସମ୍ପର୍କର ସେତୁ ପୁଣି ତୃତୀୟ ପିଢ଼ିକୁ ଯୋଡ଼ିବ। ଯେଉଁମାନେ ବିସ୍ଥାପିତ ଥିଲେ, ସେମାନେ ଆମ ଗହଣରେ ଆଉ ନାହାନ୍ତି। ସେମାନଙ୍କର ଯେଉଁ ସ୍ୱପ୍ନ, ସମ୍ପର୍କର ସ୍ୱପ୍ନ ଥିଲା, ସେଟା ସଫଳ ହେଲାନି। ଦ୍ୱିତୀୟ ପିଢ଼ିରେ ମଧ୍ୟ ସଫଳ ହେଲାନି। ତୃତୀୟ ପିଢ଼ି ଆଜି ଯୋଡ଼ି ହେବେ ପରସ୍ପର ସାଙ୍ଗରେ। ଏବଂ କେବଳ ଝାରସୁଗୁଡ଼ାରୁ ବରଗଡ଼ ସିଧା ରାସ୍ତା ଖୋଲିବ ନୁହଁ, ଛତିଶଗଡ଼ ରାୟଗଡ଼, ଉସୁର ମଧ୍ୟ ଗୋଟେ ରାଜ୍ୟ ଅନ୍ତରାଜ୍ୟ ବ୍ରିଜ ହେଇଯିବ ଏଇଟା। ଏପଟେ ସୁନ୍ଦରଗଡ଼ରୁ ହିମଗିର ଅଞ୍ଚଳରୁ ଯେଉଁମାନେ ଯାଉଛନ୍ତି, ଘୁରିକରି ବରଗଡ଼ ଯାଉଥିଲେ, ହିମଗିରରୁ ବାହାରିଲେ ଭିକମପାଲି, ଭିକମପାଲିରୁ ବାହାରିଲେ ସିଧା ଅମ୍ବାଭୋନା ଜରିମୁଲିରେ ପହଞ୍ଚି ସମାଚାରର ଅବଶିଷ୍ଟାଂଶ ବିଜ୍ଞାପନ ପରେ।